ଫ୍ରେଣ୍ଡସ୍, ଦେଖ, ଆମେ ଗୋଟେ ଜାଗାକୁ ଏବେ ଯାଉଛୁ। ଅଧା ବାଟରେ ହେଇଯିବା, ସବୁ ଯାଉଛନ୍ତି, ଗାଈମାନେ ଚରୁଛନ୍ତି। ଦେଖ, ଏଇଟା କେନାଲ, ଅଳ୍ପ ଅଳ୍ପ ପାଣି ଯାଉଛି। ଆଉ ସେ ଦେଖ ପାହାଡ଼, ସେ ଜଙ୍ଗଲ ସବୁ। ଆଉ ସେ ଜଙ୍ଗଲ ସାଇଡ଼ରେ ହିଁ ଯିବୁ ସେ ପାହାଡ଼ ପାଖକୁ। ଦେଖ, ଏ ସବୁ ଆମେ ଚାରିଜଣ ଯାଉଛୁ। ପାଣି, ଜଙ୍ଗଲ ପାଖାପାଖି ହେଇଗଲାଣି ରାସ୍ତା। ଫ୍ରେଣ୍ଡସ୍, ଦେଖ, ଆମେ ଯାଉଛୁ ବୁଲି। ଦେଖ, ଏବେ ଆମେ ଜଙ୍ଗଲ ପାଖାପାଖି ହେଇଗଲୁ। ଜାଗା ଦେଖ, ଆମ ଗାଁ, ଏଇ ହେଲା ଆମ ଗାଁ। ଏତେ ସୁନ୍ଦର ଜାଗା, ଆସିକି ଆପଣମାନେ ବି ଭିଡ଼ିଓ କରିପାରିବେ। ଆସି ଆଉ ଆମ ଝିଅ ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ରହିକି ଭିଡ଼ିଓ କରୁଛି। ଦେଖ, ହେଲା ପାହାଡ଼ ସାଇଡ଼ରେ ଆମେ ଯାଉଛୁ। ଜଙ୍ଗଲ ହେଇ ହେଇ ଗୋଟେ ପାହାଡ଼ ଦେଖାଯାଉଛି। ଆମ ଝିଅ ଯେ ଆଗେ ଯାଉ ଯାଉଛି ସେଇ ପାହାଡ଼କୁ। ଏଇନା ଏବେ ଘର କରିସାରିଲେଣି। ଦେଖ, କେତେ ଦିନ ପରେ ଆସୁଛି। ସେଇଠି ଉପର ପାହାଡ଼ ଉପରେ ଦେଖ, ଯାଉଛି ପାହାଡ଼ରେ। ଝରଣା ଭୋଜି। ଆମେ ଛୋଟବେଳେ ଏଇଠି ଆସିକି ଖସୁରୁ। ଦେଖ, ମାଛ, ମାଛ, ମାଛ ସେଟା ଯାଉଛନ୍ତି ମାଛ। ଦେଖ, ପାଣି ଯାଉଛି। ଖସୁଛି, ଯିବ ଚପଲ ପିନ୍ଧିକି। ପାଣି। ଦେଖ, ଯାଉଛି ପାହାଡ଼ରେ। ଟିଂ। ପାହାଡ଼। ସେଠି ଗାଧଉଛନ୍ତି। ମତେ ଟିକେ ନେ। କେତେ ଘର ହେଇଯାଇଛି ଏଇଟା। ଏବେ ସବୁ ପାହାଡ଼ ପାଖରେ ଘର କରିଛନ୍ତି। ଏଇଠୁ ଥାଇକି କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ବ୍ଲଗ୍ ଭିଡ଼ିଓ ଏଠି କରିଛି। ଆମ ଗାଁ ଆପଣମାନେ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ନ ଛୁଇଁ ଛୁଇଁ ଦେଲୁ ତ ଜାଣିନି ଗୀତ। ଏଇନା ପାହାଡ଼ ଉପରେ ପୁରା ଅଛୁ। ଏଇଟା ଗାଡ଼ି ଯାଉଛି, ଅଟୋ ବସିଛି। ହେଲେ ଦେଖ, ଆମ ଝିଅ କେତେ ବାଟକୁ ଯାଇ ସାରିଲେଣି, ଆମେ ଏଇଠି ଅଛୁ। ଯେଉଁମାନେ ଆମ ଗାଁକୁ ଆସିକି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଖାସ୍ କରି ନିହାତି ଆସିପାରିବ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ।